ପ୍ରେମରେ ପଡ଼ିଗଲେ ଅଙ୍ଗନବାଡ଼ି କର୍ମୀ, ଭୁଲିଗଲେ ନିଜର କର୍ତ୍ତବ୍ୟ ଆଉ ଛୋଟ ପିଲାମାନଙ୍କର ଭବିଷ୍ୟତ, ଶେଷରେ ଅଣ୍ଡା ଛତୁଆ ପଇସା ନେଇ ନିଜ ଇଚ୍ଛାରେ କାହା ସହିତ ଫେରାର ହୋଇଗଲେ, ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଉଲଢ଼ି କ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ମିତାଲି ମଧୁସ୍ମିତା ସ୍ୱାଇଁ ସାତ ମାସ ପୂର୍ବରୁ କାହା ସହିତ ପଳାଇ ଯାଇଥିଲେ, ହେଲେ ଗୁରୁବାର ଦିନ ପୁଣି ଥରେ ଆସି ଜବରଦସ୍ତ ଅଙ୍ଗନବାଡ଼ିରେ ପଶିବାରୁ ଗ୍ରାମବାସୀମାନେ ଏହାର ବିରୋଧ କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଆମର ଏଇ ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମର ନୂଆ ଅଙ୍ଗନବାଡ଼ି ଦିଦି ଦରକାର। ଏ ଅଙ୍ଗନବାଡ଼ି ଦିଦି ଯଦି ପୋଷ୍ଟିଂ ହୁଅନ୍ତି ଆମ ପିଲାମାନଙ୍କୁ ଆମେ କେହି ଛାଡ଼ିବୁ ନାହିଁ। ଆଚ୍ଛା, ଆମର ଭିଲେଜ କମିଟି, ଆମର ସରପଞ୍ଚ ଇନକ୍ଲୁଡ଼ିଂ କଲେକ୍ଟର ଏଗୁଡ଼ା ଲେଖା ହେଇଯିବ ବା ପଚାରୁଥିଲେ ତୁମର କ'ଣ ଏକମତ ରଖିବ ନା ନାହିଁ, କିନ୍ତୁ ଗ୍ରାମବାସୀ ପ୍ଲସ୍ ଯାଞ୍ଚ କମିଟି ମେମ୍ବର ସମସ୍ତେ ମନା କଲେ ନାହିଁ, ଆମର ଆବଶ୍ୟକ ନାହିଁ, ଆମ ଫର୍ଦର ଇଏ ନୂଆ ଆପଏଣ୍ଟମେଣ୍ଟ କରାଯାଉ। ପୂର୍ବରୁ ଗ୍ରାମବାସୀମାନେ CDPO ଏବଂ ସବ୍ କଲେକ୍ଟରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ବି ଅଙ୍ଗନବାଡ଼ିରେ କର୍ମୀ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନେଇନଥିଲେ, ତେଣୁ ପିଲାମାନଙ୍କର ଭବିଷ୍ୟତକୁ ନେଇ ନ ଖେଳିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଏମିତିକି ଏହି ଅଙ୍ଗନବାଡ଼ି କେନ୍ଦ୍ରରୁ ଚରିତ୍ରହୀନ କର୍ମୀଙ୍କୁ ବାହାର କରାଯାଇ ଯଥାଶୀଘ୍ର ଏଠାରେ ନୂତନ କର୍ମୀ ନିଯୁକ୍ତି କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ନଚେତ୍ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ପଠାଇବେ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଶେଷ ନିଷ୍ପତ୍ତି ଜଣାଇଛନ୍ତି। ଓଲ୍ଡି ଅଙ୍ଗନବାଡ଼ି କେନ୍ଦ୍ରକୁ ତାର ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଥିଲେ ତା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଗ୍ରାମବାସୀମାନଙ୍କୁ ପଚାରିବାରୁ ଯାହା ସତ୍ୟାସତ୍ୟ ଆମେ ମିଳିଲୁ ତାହା ଆମେ ଆମ ଲିପିବଦ୍ଧ କରିଛୁ, ତାକୁ ଆମେ କଲେକ୍ଟର ପାଖରେ ପେଶୁ। ଗ୍ରାମବାସୀମାନେ ଚାହୁଁଛନ୍ତି ପ୍ରକୃତ ସେ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କାର କରିବା ପାଇଁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।